ଗଜପତି ଜିଲ୍ଲାର ଗୁମନାମ ଗାଁ ସୁରଙ୍ଗୀ ଗାଁରେ ପହଞ୍ଚି ପାରିନି ସରକାରୀ ସୁବିଧା। ଦୁର୍ଗମ ଅଞ୍ଚଳରେ ଦୁର୍ଦିନରେ ରହୁଛନ୍ତି ଜନଜାତି। କୁହାଯାଏ ବିକାଶ ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଗମନାଗମନ। ଯେଉଁଠି ଯାତାୟାତ ପାଇଁ ରାସ୍ତା ନାହିଁ ସେଠି ବିକାଶ ଖୋଜିବା ଅସମ୍ଭବ। ସେମିତି ଏକ ଗାଁ ହେଲା ଗଜପତି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଗୁମା ବ୍ଲକର ସୁରଙ୍ଗୀ ଗାଁ। ଏଠାରେ ରହୁଛନ୍ତି 300 ପରିବାର। କୃଷି ଜଙ୍ଗଲ ଜାତୀୟ ଦ୍ରବ୍ୟ ବିକ୍ରିବଟା କଲେ ଚଳେ ପରିବାର, କିନ୍ତୁ ଦୁର୍ଭାଗ୍ୟର କଥା ବଜାର ସଉଦା କିମ୍ବା କୌଣସି କାମ ଥିଲେ 20 କିଲୋମିଟର ପାଦଚଲା ବାଟରେ ଯିବାକୁ ପଡ଼େ ପାରଳାଖେମୁଣ୍ଡି ନଚେତ 10 କିଲୋମିଟର ଦୂର ନାମନଗଡ଼। ସ୍କୁଲ କଲେଜ ହସ୍ପିଟାଲ ହାଟ ବଜାର ପାଇଁ ଏ ହେଉଛି ସବୁଦିନିଆ ସଡ଼କ। 2006 ତିଆରି ହୋଇଥିବା ସଡ଼କର ଅବସ୍ଥା ଏମିତି, ଯେଉଁଠି ଅଦିନିଆ ବର୍ଷା ହେଲେ ସ୍ଥିତି ସଙ୍ଗୀନ ହୋଇଯାଏ। ପାହାଡ଼ରୁ ଅତଡ଼ା ଖସି ସଡ଼କ ଉପରେ ଜମା ହୋଇଯାଏ, ଯାହାକୁ ନେଇ ଅତି ଦୟନୀୟ ସ୍ଥିତିରେ ଅଛନ୍ତି ଏହି ପାହାଡ଼ ଉପରେ ଥିବା ଗାଁ ଲୋକେ। ରାସ୍ତା ସମସ୍ୟା ବହୁତ ଦିନ ହେଇଗଲା ସାର୍, 2006 ଆରମ୍ଭ କରିକି ଏବେ ପର୍ଯ୍ୟନ୍ତ କେଉଁ ମନ୍ତ୍ରୀ ଦେଖୁନାହାନ୍ତି, କେଉଁ MLA ଦେଖୁନାହାନ୍ତି, କେଉଁ MP ଦେଖୁନାହାନ୍ତି। ଆମେ ଗ୍ରିଭେନ୍ସରେ ଦେଲେ ବି ସେମାନେ ଗ୍ରହଣ କରୁନାହାନ୍ତି, ଆଉ RD ଅଫିସ୍ ଯାଇକି ଆପ୍ଲିକେସନ୍ ଦିଆହେଇଛି ସେମାନେ ବି ଗ୍ରହଣ କରୁନାହାନ୍ତି, ଦେଖୁନାହାନ୍ତି ସାର୍। ରାସ୍ତା ଗାଁଟା ଆମର 13 ସାହି ଆଉ ଲୋକଙ୍କ ସଂଖ୍ୟା 848 ଲୋକ ଅଛନ୍ତି, କିନ୍ତୁ ଏଇମାନେ ଭଲ ଭାବରେ ଖାଦ୍ୟ ବଲରେ ଆଉ ପାଳା କେମିତି ଯାଇପାରୁନାହାନ୍ତି। ଅସୁବିଧା ସୁବିଧା ରାସ୍ତା ଯାକ ସବୁ ଭୁଶୁଡ଼ି ଯାଉଛି ଆଉ ମରାମତି ହେଇପାରୁନି। ପ୍ରାୟ 2006 ଏବେ ପର୍ଯ୍ୟନ୍ତ ରାସ୍ତା ଠିକ୍ ହେଉନି। ସମସ୍ୟା ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ରାସ୍ତା ନିର୍ମାଣର ପ୍ରତିଶ୍ରୁତି ଦେଇଛନ୍ତି। କହିଛନ୍ତି ଏଥିପାଇଁ 80 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଏ ଯେଉଁ ସୁରଙ୍ଗୀ ଭିଲେଜ କଥା କହୁଛନ୍ତି, ନାମନାଗଡ଼ା ପଞ୍ଚାୟତ, ଏଇଟା PMJSY1 ଫାଷ୍ଟରେ ତିଆରି ହେଇଥିଲା, 7-8 ବର୍ଷ ହେଇଗଲାଣି। ଆଉ ସେଇଟା ଯେହେତୁ ଡ୍ୟାମେଜ୍ ହେଇଛି, ତା'ର ରିପେୟାର ପାଇଁ ମାନେ ରିପେୟାର ମେଣ୍ଟେନାନ୍ସ ପାଇଁ ପ୍ରପୋଜାଲ ଯାଇଥିଲା, ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ଆପ୍ରୁଭ୍ ହେଇଯାଇଛି। ଆଉ ତା'ର ଏଷ୍ଟିମେଟ୍ ବର୍ତ୍ତମାନ ତିଆରି ଚାଲିଛି, ଖୁବ୍ ଶୀଘ୍ର ସେଇଟା HBDC ତାକୁ କରାହେବ। ଆଉ ଆରାଉଣ୍ଡ 70-80 ଲକ୍ଷ ରୁପିଜ୍ର କାମ ସେଠି ଖୁବ୍ ଶୀଘ୍ର ହେବ। 2006 ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଗାଁ ଲୋକେ ଉପକୃତ ହୋଇଥିଲେ ସତ, କିନ୍ତୁ ଆଜି ଅବସ୍ଥା ଏମିତି, ନା ମରାମତି ହେଲା ନା ହେଲା ନୂଆ ସଡ଼କ। ସରକାରୀ ତଥ୍ୟ ଅନୁସାରେ ଏମିତି 88 ଗାଁ ରହିଛି ଯେଉଁଠିକୁ କୌଣସି ରାସ୍ତା ସଂଯୋଗ ହୋଇନାହିଁ। ସେହିପରି ଯଦି ରାଜ୍ୟ କଥା କହିବା, ତେବେ 1242 ଗାଁକୁ ରାସ୍ତା ସଂଯୋଗ ହୋଇନାହିଁ। ଯଦିଓ ସରକାର ଏହି ତଥ୍ୟ ଦେଉଛନ୍ତି, କିନ୍ତୁ ବାସ୍ତବରେ ଏହି ସଂଖ୍ୟା ଢେର ଅଧିକ। ସେପଟେ କିନ୍ତୁ ବିକାଶକୁ ନେଇ ଡିମ୍ଡିମ ପିଟୁଛନ୍ତି ସରକାର। ଏବେ ପ୍ରଶ୍ନ ଉଠୁଛି, ଯାତାୟାତ ସମ୍ଭବ ନଥିବା ଏସବୁ ଅଞ୍ଚଳରେ ଇଏ କେମିତିକା ବିକାଶ, କାହିଁକି ଅଣଦେଖା ଆଦିବାସୀ? ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ପୂରଣ ହେବ ତ? ଗଜପତି ଜିଲ୍ଲାରୁ ଜିତେନ୍ଦ୍ର ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।